ପୋଲିସ କବ୍ଜାରେ ଚାରି ଦୁର୍ଦ୍ଦାନ୍ତ ଅପରାଧୀ। ପାଟନାଗଡ ପୋଲିସ ସହରରେ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଥିବା ଚାରିଜଣ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରିଛି। ଗତମାସ 15 ତାରିଖରେ ଆବାଜ ମେହର ଏକ ଖେଳନା ପିସ୍ତଲ ଧରି ସ୍ଥାନୀୟ ମେହରପଡ଼ାର ଅଶୋକ ମେହରଙ୍କଠାରୁ ଅର୍ଥ ଦାବି କରି ଭୟଭୀତ କରିଥିଲେ। ଏପରିକି ତାଙ୍କ ଭାଇ ଅନିଲ ମେହରଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ସେହିପରି 23 ତାରିଖରେ ସହର ନିକଟରେ ଥିବା ବର୍ଥଲା ଛକରେ ଆବାସ ଓ ବାଞ୍ଜିବାଲ ରଞ୍ଜନ ବାଙ୍କ ଛପି ରହି ଖପ୍ରାଖୋଲ ବ୍ଲକ ବୁଡ଼ିବାହାଲ ଗ୍ରାମର ମାନସ ସାହୁ ଓ ସାଇରାମ ସାହୁଙ୍କଠାରୁ 3,20,000 ଟଙ୍କା ଲୁଟ୍ କରିନେଇଥିଲେ। ଏହି ଘଟଣାରେ ଚାରିଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।